ଡେଲିଭରି ବୟ ଦିନର ଚବିଶ ଘଣ୍ଟା ଭିତରେ ଅନେକ ସମସ୍ୟାର ସାମ୍ନା କରିଥାନ୍ତି ଡେଲିଭରି ବୟଙ୍କ ସଂଘର୍ଷର କାହାଣୀ ଆମେ ସମସ୍ତେ ଜାଣିଛେ ଖରା ବର୍ଷା ଶୀତ କାହାରିକୁ ଖାତିର ନ କରି ସେମାନେ ସେମାନଙ୍କର କାମ କରିଥାନ୍ତି କେବଳ ଆମମାନଙ୍କ ପାଇଁ ନିଜ ପରିବାରକୁ ପର କରି ସେମାନେ ଆମ ଖୁସି ପାଇଁ ଅହରହ କାମ କରନ୍ତି ଏମାନଙ୍କର କାମ ବେଶ୍ କଠିନ ହୋଇଥିବା ବେଳେ ସାଧାରଣ ଲୋକ ଏମାନଙ୍କ ପରିସ୍ଥିତିକୁ ହୃଦୟଗମ କରିପାରନ୍ତି ନାହିଁ

ବାସ୍ତବରେ ଏମାନଙ୍କ କାମ ବେଶ୍ କଠିନ ହୋଇଥିବା ବେଳେ ସାଧାରଣ ଲୋକମାନେ କିନ୍ତୁ ଏମାନଙ୍କ ପରିସ୍ଥିତିକୁ ହୃଦୟଙ୍ଗମ କରିପାରନ୍ତିନି ସିଦ୍ଧେଶ୍ଲୋକେ ନାମକ ଜଣେ କଣ୍ଟେଣ୍ଟ କ୍ରିଏଟର୍ ବର୍ଷାରେ ଭିଜି ଅର୍ଡ଼ର ଦେଉଥିବା ଏହି ଡେଲିଭରି ଏଜେଣ୍ଟମାନଙ୍କ ପାଇଁ ନିର୍ମାଣ କରିଛନ୍ତି ଏକ ଛୋଟ ରିଲାକ୍ସ ଷ୍ଟେସନ୍ ଏଥିପାଇଁ ସେ ରାସ୍ତା କଡ଼ରେ ଏକ ଷ୍ଟଲଟିଏ ବସାଇଛନ୍ତି ଏଠାରେ ଡେଲିଭରି ଏଜେଣ୍ଟଙ୍କ ପାଇଁ ଚାହା ସିଙ୍ଗଡ଼ା ଜଳଖିଆ ସହିତ ରେନ୍କୋଟ୍ ମଧ୍ୟ ପ୍ରଦାନ କରିବା ପାଇଁ ବନ୍ଦୋବସ୍ତ କରାଯାଇଛି ଆଉ ଏପରି କରିବାର ଉଦ୍ଦେଶ୍ୟ ହେଉଛି ସବୁ ସମୟରେ ଡେଲିଭରି ଏଜେଣ୍ଟ ଠିକ୍ ସମୟରେ ଖାଦ୍ୟ ପହଞ୍ଚାଉଥିବା ବେଳେ ସେମାନଙ୍କୁ ଟିକିଏ ଆରାମ ଦେବାକୁ ଏହା ଏକ ଛୋଟିଆ ପ୍ରୟାସ ଫଳରେ ଏହି ଷ୍ଟଲ୍ରେ ଜଣେ ଡେଲିଭରି ଏଜେଣ୍ଟ ଆରାମ କରିବା ସହିତ ଜଳଖିଆ ଖାଇପାରିବେ ସାମାଜିକ ଗଣମାଧ୍ୟମରେ ଏ ସମ୍ପର୍କିତ ଏକ ଭିଡ଼ିଓ ପୋଷ୍ଟ କରାଯାଇଥିବା ବେଳେ ଏଥିରେ ଦେଖିବାକୁ ମିଳିଛି ଯେ ସିଥେଶ ହାତରେ ଏକ ପ୍ଲାକାର୍ଡ଼ ଧରି ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଜଣେ ଡେଲିଭରି ଏଜେଣ୍ଟକୁ ଅଟକାଇ ତାଙ୍କର ଚର୍ଚ୍ଚା କରୁଛନ୍ତି ପ୍ଲାକାର୍ଡ଼ରେ ମଧ୍ୟ ଲେଖାଯାଇଛି যে আপনার ডেলিভারি করছেন কি যদি আপনার ডেলিভারি এজেন্ট তবে কিছু সময় তবে করতু তেই এই রিলাক্টেসন্রু চা পিব পসন্দ করুলে কে কে বর্ষার ভিজিবু রক্ষা পাইপার্থ তেমন দর্শক বন্ধু আমি আপনার অনুরোধ করবু যে আপনার ঘরক যে ডেলিভারি এজেন্ট বা ডেলিভারি বয় আপনার পারসল বা অর্ডর নিয়েকি আসুক সেই ভালো কথা হওয়া অন্তত তাঁর পাড়ি গ্লাসটি যাচি কারণ সে আমি খারাপ বর্ষা শীতক খাতে নকি দিন রাতি কাম করু পর সহিত সুখর মুহূর্তে সে সামিল হয়ে পু না কেবল আমি আম মান খুশিপ কিছু এইভাবে রোচক খবরপ্রাই দেখুঁত কনক নিউজ